ଆରେ ଷ୍ଟିଭ୍, ମୋ ପରିବାର ଏବଂ ମୁଁ ଏହି ସପ୍ତାହ ଶେଷରେ କିଛି ମଜା କରିବାକୁ ଚାହୁଁଛି। ଆପଣଙ୍କର କୌଣସି ପରାମର୍ଶ ଅଛି କି? ହାଇ ଷ୍ଟିଭ୍, ମାଇ ଫ୍ୟାମିଲି ଆଣ୍ଡ ଆଇ ୱାଣ୍ଟ ଟୁ ଡୁ ସମଥିଙ୍ଗ ଫନ୍ ଦିସ୍ ୱିକ୍ଏଣ୍ଡ। ଡୁ ୟୁ ହାଭ୍ ଏନି ସଜେସନ୍? ପାଗ ଭଲ ହେବ। ତୁମେ ବାହାରେ କିଛି କରିବା ଉଚିତ। ଦି ୱେଦର୍ ଇଜ୍ ଗୋଇଂ ଟୁ ବି ନାଇସ୍। ୟୁ ଶୁଡ୍ ଡୁ ସମଥିଙ୍ଗ ଆଉଟଡୋର୍ସ। ହଁ, ଏହା ସବୁ ସପ୍ତାହ ଶେଷରେ ଖରାଦିନେ ଅନୁମାନ କରାଯାଏ। ୟା ଇଟ୍ ଇଜ୍ ସପୋଜ୍ ଟୁ ବି ସନି ଅଲ୍। ପାର୍କରେ ପିକନିକ୍ ବିଷୟରେ କିପରି? ହାଉ ଏବାଉଟ୍ ଏ ପିକନିକ୍ ଆଟ୍ ଦି ପାର୍କ? ଆମେ ତାହା ପ୍ରାୟତଃ କରିଥାଉ। ମୁଁ ଅଧିକ ମଜା କରିବାକୁ ଚାହୁଁଛି। ୱି ଡୁ ଦ୍ୟାଟ୍ ଅଫଟେନ୍। ଆଇ ୱାଣ୍ଟ ଟୁ ଡୁ ସମଥିଙ୍ଗ ମୋର୍ ଫନ୍। ସହର ପ୍ରାଣୀ ଉଦ୍ୟାନ ବିଷୟରେ କିପରି? ମୁଁ ଶୁଣିଥିଲି ଯେ ନିକଟରେ ଭାଲୁ ଛୁଆମାନେ ଜନ୍ମ ହୋଇଥିଲେ। ହାଉ ଏବାଉଟ୍ ଦି ସିଟି ଜୁ? ଆଇ ହାର୍ଡ୍ ଦ୍ୟାଟ୍ ବିୟର୍ କବ୍ସ ୱେର୍ ରିସେଣ୍ଟଲି ବୋର୍ନ ଦେୟାର୍। ତାହା ଏକ ଭଲ ଧାରଣା। ଆମେ ଦୀର୍ଘ ସମୟ ମଧ୍ୟରେ ପ୍ରାଣୀ ଉଦ୍ୟାନକୁ ଯାଇନାହୁଁ। ଦ୍ୟାଟ୍ ଇଜ୍ ଏ ଗୁଡ୍ ଆଇଡିଆ। ୱି ହାଭନେଟ୍ ବିନ୍ ଟୁ ଦି ଜୁ ଇନ୍ ଏ ଲଙ୍ଗ୍ ଟାଇମ୍। ତା'ପରେ ତୁମେ ନିଶ୍ଚିତ ଭାବରେ ଏହି ସପ୍ତାହ ଶେଷରେ ଯିବା ଉଚିତ। ଦେନ୍ ୟୁ। ଶେଷ ଥର ପାଇଁ ଆମେ ସେଠାରେ ଥିଲୁ। ବର୍ଷା ଆରମ୍ଭ ହେଲା। କୌଣସି ପ୍ରାଣୀ ବାହାରକୁ ଆସିବାକୁ ଚାହିଁଲେ ନାହିଁ। ଦି ଲାଷ୍ଟ ଟାଇମ୍ ୱି ୱେର୍ ଦେୟାର୍ ଇଟ୍ ଷ୍ଟାର୍ଟେଡ୍ ରେନିଂ। ନନ୍ ଅଫ୍ ଦି ଆନିମଲ୍ସ ୱାଣ୍ଟେଡ୍ ଟୁ କମ୍ ଆଉଟ୍। ତାହା ନିଶ୍ଚୟ ବିରକ୍ତିକର ଥିଲା। ଦ୍ୟାଟ୍ ମଷ୍ଟ ହାଭ୍ ବିନ୍ ବୋରିଂ। ଏହା ବିରକ୍ତିକର ଥିଲା। ପିଲାମାନେ ଶୀଘ୍ର ଘରକୁ ଯିବାକୁ ଚାହୁଁଥିଲେ। ଇଟ୍ ୱାଜ୍ ବୋରିଂ। ଦି କାଇଟ୍ସ ୱାଣ୍ଟେଡ୍ ଟୁ ଗୋ ହୋମ୍ ଇୟର୍ଲି। ଏହି ସପ୍ତାହ ଶେଷରେ ପାଗ ଖରା ହେବାକୁ ଯାଉଥିବାରୁ ପଶୁମାନେ ଅଧିକ ଦୃଶ୍ୟମାନ ହେବା ଉଚିତ। ଦି ଆନିମଲ୍ସ ଶୁଡ୍ ବି ମୋର୍ ଭିଜିଏବୁଲ୍ ସାଇନ୍ ଦି ୱେଦର୍ ଇଜ୍ ଗୋଇଂ ଟୁ ବି ସନି ଦିସ୍। ହଁ, ମୁଁ ଭାବୁଛି ଆମେ ପ୍ରାଣୀ ଉଦ୍ୟାନକୁ ଯିବା। ଆକାଶରେ। ଏଥର ଏହା ଅଧିକ ମଜାଦାର ହେବ। ୟା ଆଇ ଥିଙ୍କ୍ ୱି ୱିଲ୍ ଗୋ ଟୁ ଦି ଜୁ। ହୋପଫୁଲି ଦିସ୍ ଟାଇମ୍ ଇଟ୍ ୱିଲ୍ ବି ମୋର୍ ଫନ୍। ବାସ୍ତବରେ ପ୍ରାଣୀ ଉଦ୍ୟାନକୁ ମୋର 4ଟି ଟିକେଟ୍ ଅଛି। ଆପଣ ସେଗୁଡ଼ିକ ପାଇପାରିବେ। ଆମ ପରିବାର ଯିବାକୁ ସମର୍ଥ ହେବ ନାହିଁ। ଏହି ସପ୍ତାହ ଶେଷରେ ଟିକେଟ୍ ସମାପ୍ତ ହେବ। ଆକ୍ଚୁଆଲି ଆଇ ହାଭ୍ 4 ଟିକେଟ୍ସ ଟୁ ଦି ଜୁ। ୟୁ କ୍ୟାନ୍ ହାଭ୍ ଦେମ୍। ଧନ୍ୟବାଦ ଷ୍ଟିଭ୍। ମୁଁ ସେମାନଙ୍କ ପାଇଁ ତୁମକୁ ଦେୟ ଦେବି। ପ୍ରାଣୀ ଉଦ୍ୟାନ ଟିକେଟ୍ ମହଙ୍ଗା। ଥ୍ୟାଙ୍କ୍ସ ଷ୍ଟେଭ୍। ଲେଟ୍ ମି ପେ ୟୁ ଫର୍ ଦେମ୍। ଜୁ ଟିକେଟ୍ସ ଆର୍ ଏକ୍ସପେନ୍ସିଭ୍। ଏହା ବିଷୟରେ ଚିନ୍ତା କର ନାହିଁ। ତୁମର ଶେଷ ଦର୍ଶନ ମଜା ନ ଥିବାରୁ ଏହା ତୁମ ପାଇଁ ମୋର ଉପହାର। ଡୁ ନଟ୍ ୱରି ଏବାଉଟ୍ ଇଟ୍। ଇଟ୍ ଇଜ୍ ମାଇ ଗିଫ୍ଟ ଟୁ ୟୁ। ସାଇନ୍। ଆୱାର ଲାଷ୍ଟ ଭିଜିଟ୍ ୱାଜ୍ ନଟ୍ ଫନ୍। ତମେ ନିଶ୍ଚିତ କି ଏହା ତୁମ ପାଇଁ ବହୁତ ଉଦାର ଅଟେ? ଆର୍ ୟୁ ସିଓର୍ ଦିସ୍ ଇଜ୍ ଭେରି। ଗତ ବର୍ଷ ମୋର ଗତ ବର୍ଷ ଅସ୍ତ୍ରୋପଚାର ହେବା ପରେ ତୁମେ ମୋ ଲନ୍କୁ କିଛି ଥର କାଟିଲ। ମୁଁ ପ୍ରକୃତରେ ଏହାକୁ ପ୍ରଶଂସା କଲି। ଅଲ୍ସୋ ୟୁ ମୁଭ୍ଡ ମାଇ ଲ ଏ ଫ୍ୟୁ ଟାଇମ୍ସ ଆଫ୍ଟର ଆଇ ହାଡ୍ ବେକ୍ ସର୍ଜରୀ ଲାଷ୍ଟ ଇୟର୍। ଆଇ ରିଏଲି